ଆଜି ଭାଦ୍ରବ ମାସର ପ୍ରଥମ ରବିବାର ମା ମଙ୍ଗଳାଙ୍କ ପୂଜା। ମା ମଙ୍ଗଳାଙ୍କର ଯେଉଁ ଖୁଦୁରୁକୁଣି ପୂଜା। ତ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ସାରି ଚାଲୁ ଗାଡ଼ିଆକୁ ବାନୁକା ଦେବାକୁ। ତ ବାନୁକା ଦେବା ଟାଇମ୍ରେ ଆମେ କ'ଣ କରୁଛୁ ନା କଦଳୀ ପତ୍ର ନେଇନଥିଲୁ, ତ ଭୋଗ ବାଡ଼ିବା ପାଇଁ ଗୌରୀ ପଶିଗଲା ଗାଡ଼ିଆ ଭିତରେ ପଦ୍ମପତ୍ର ଆଣିବା ପାଇଁ। ଯାହା ଯେମିତି କରି ଭୋଗ ଆମେ ଲଗେଇଲୁ, ଦୀପ ଲଗେଇଲୁ, ଧୂପ କାଟିଦେଲୁ, ତାପରେ ପଳେଇ ଆସିଲୁ ଘରକୁ। ତ ମୁଁ ଦେଖିଲି ମୁଁ ଯେଉଁ ଗଛ ଲଗେଇଥିଲି ଆମ ବାଇରେ ଅଶୋକା ଫୁଲ ଫୁଟିଥିଲା। ମୁଁ କହିଲି ମାଳ ଗୁନ୍ଥିବାରେ ଥିଲା ତ ଫୁଲ ଗୁଡ଼ାକ ତୋଳି ନେଲି। ତାପରେ ଆମ ଜଣେ ବଡ଼ବାପାଙ୍କ ଘରକୁ ଯାଇ କନିଆରୀ ଫୁଲ ଥିଲା ସେଠି, କନିଆରୀ ଫୁଲ ବି ଯାଇକି ପୂଜାର ମୋର ଚଢ଼ିକି ନେଇ ଆସିଲୁ। ପାଚେରୀ ଉପରେ ତାଙ୍କର ଅଧା ଅଧା ଘର ତ ଗଢ଼ା ହେଇଛି, ସେଇଠୁ ନେଇ ଆସିଲୁ। ଏବେ ବସିଲୁ ଆମେ ଫୁଲ ଗୁନ୍ଥିବାକୁ। ଗୌରୀ ନାହିଁ ତ ଆମେ ପୂଜାର ମୋର ବସି ପଡ଼ିଲୁ ଫୁଲ ଗୁନ୍ଥିବାକୁ। ଗୌରୀ ଯାଇଛି ମାଙ୍କ ମୂର୍ତ୍ତି କଲର୍ ଦେଇ, ମାଙ୍କ ମୂର୍ତ୍ତି ଆଣିକିରି ଆସିବ। ମାନେ ବେଶୀ ବାଟ ନୁହେଁ, ଆମ ଗାଁରେ ଜଣେ ଭାଇ ମୂର୍ତ୍ତି କରନ୍ତି। ତ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଗୌରୀ ଯାଇଛି ସେଇଠି ମୂର୍ତ୍ତି କଲର୍ କରିକି ଆଣିକିରି ଆସିବ। ତା ଭିତରେ ଆମେ ମାଳ ଗୁନ୍ଥା ସାରିଦେଲୁ। ଏବେ ଗୋଟେ ବଡ଼ ମାଳ ଗୁନ୍ଥା ସରିଗଲା, ପୂଜାର ମୋର ମିଶି ଗୁନ୍ଥିଦେଲୁ। ଆଉ ଗୋଟେ ଛୋଟ ମାଳ ହେବ, ତ ସେଇଟାକୁ ବି ପୂଜା ଗୁନ୍ଥି ଦେବ କହିଛି। ମୁଁ ଦେଖେ ଆଉ ଅଲଗା ଅଲଗା କ'ଣ କାମ ଥିବ ସାରିଦେବି। ଦେଖୁଥିବେ ମାଳଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଦେଖନ୍ତୁ ଆଜି ଯେହେତୁ ରବିବାର ଥିଲା, ତ ପ୍ରଥମ ପାଳି ରବିବାର ଫୁଲ ଚୋରି କରିବାକୁ ଯାଇଥିବୁ ବୋଲି ଆପଣମାନେ ଭାବୁଥିବେ। ନାଇଁ, ଆମେ ଫୁଲ ଚୋରି କରିବାକୁ ଯାଇନୁ। ଆମକୁ ଜଣେ ମାଇଁ ବହୁତ ଫୁଲ ଦେଇଦେଲେ। ତାପରେ ମୋ ବୋଉ ରାତିରୁ ଫୁଲ ତୋଳି ଦେଇଥିଲା। ବାପା ଗାଡ଼ିଆରୁ ପଦ୍ମ ଫୁଲ ନେଇ ଆସିଥିଲେ। ଆଉ ସମସ୍ତେ ବଡ଼ ବୋଉମାନେ ସମସ୍ତେ ଫୁଲ କିଛି ନା କିଛି ତୋଳିଥିଲେ, ଦେଇଦେଲେ। ଫୁଲ ଗୁନ୍ଥା ସରିଲା ବେଳକୁ ଆମର ଗୌରୀ ନେଇକିରି ଆସିଲାଣି ମାଙ୍କୁ। ତ ଆମର ଏବେ ସଜାସଜି ସବୁ ଚାଲିବ। ମାଙ୍କୁ ନେଇକି ତାଙ୍କର ଯେଉଁଠି ଆମେ ପୂଜା ପାଇଁକି ସବୁ ଡେକୋରେସନ୍ କରିଛୁ ସେଇଠି ନେଇକି ରଖିଦେବୁ। ଡେକୋରେସନ୍ ମାନେ କିଛି ଷ୍ଟାର୍ଟ କରିନୁ, ଏବେ ଯାଇକା ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ। ଆଗ ହେଉଛି ମାଙ୍କୁ ରଖିଦେବୁ, ତାପରେ ଡେକୋରେସନ୍ କରିବୁ। ଦେଖନ୍ତୁ ସବୁ ଜିନିଷ ଥୁଆ ହେଇଛି। ଗୌରୀ ଆମର ଡେକୋରେସନ୍ରେ ଲାଗି ପଡ଼ିଲା। ଡେକୋରେସନ୍ ପରେ ଆମର ଟାଇମ୍ ହେଇଗଲାଣି। ସବୁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ ଆଣିବୁ। ସବୁ ଜିନିଷ ଆସି ସାରିଲା ପରେ ଆମର ଷ୍ଟାର୍ଟ ହେଲା ଏବେ ପୂଜା। ଏବେ 6:30 7ଟା ବାଜିଲାଣି। ତ ଦେଖନ୍ତୁ ଗୌରୀ ଆମର ଚନ୍ଦନ ସିନ୍ଦୁର ମାଙ୍କୁ ଲଗେଇ ଦେଉଛି। ଆମେ ସମସ୍ତେ ମିଶିକିରି ପୂଜା କରୁଛୁ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଜଣାନ୍ତୁ। ଆଉ ପୂଜା କେମିତି ଆମେ କରୁଛୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଉଣା। ଦୁହିତା ତୁନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତ ହିନ୍ଦୁ ସେନ ମନ୍ତ୍ରୀ ଯାଦବତୀ ନିଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷାବାରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ନିଧିନି ମିଳି। ଡାକିବାକୁ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳ ଧାଇ।
ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି ହସ ହସ ହୋଇ ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ ଜହରଟା ମନ୍ଦାର ଅଶୋକ ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ ସର୍ବଜୟ ଫୁଲ କଣି ସାମଗ୍ରୀକୁ ରଖି ସୁମନେ ମଙ୍ଗଳଙ୍କ ପାଖେ ସକଳ ବାଳି ମନ ବାଞ୍ଚା ଥରେ ମନରେ ଭାଳି ଆବରି ବସିଲେ ପୁରହ ଗଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପ ବର ଲଭିଲେ ହୁଳ ହୁଳି ଦେଲେ ଆନନ୍ଦ ମନେ ଚଳିଲେ ଯେ ଯାହା ପାଦ ପଦ୍ମରେ ଗୋପୀନାଥ ଚିତ ରହୁ ନିଶ୍ଚଳ। पानी छड़ा हाँ बंदे भी जाएगी बंधु रोजा बंदी दिया गोबरू पकाओ देखी गौरी ଏବେ ଆମର ପୂଜା ସରିଲା ବାସ୍ ଖାଲି ଅପେକ୍ଷା ଭୋଗ କଢ଼ା ହେଉଛି ଭୋଗ ଖାଇବା ପାଇଁ ଲାଷ୍ଟକୁ ଯେଉଁ ଚକଡ଼ା ଭୋଗ ଗୋଟେ ବଣ୍ଟା ହୁଏ ନା ବହୁତ ଟେଷ୍ଟି ଲାଗେ ତ ସେଥିପାଇଁ ଆମେ ସମସ୍ତେ ପୂଜାର ମୋର ମିଶିକିରି ଭୋଗ କାଢ଼ିଲୁ ସମସ୍ତଙ୍କ ଥାଳିରୁ ବହୁତ ବହୁତ ଭୋଗ ନେଇ ଆସିଛୁ କଦଳୀ କାକୁଡ଼ି ଆଉ ଖଇକୋରା ସବୁ ଭୋଗକୁ ମିଶେଇକି ବଣ୍ଟା ହେବ ତ ସମସ୍ତେ ଭୋଗ ପାଇବେ ଆମର ପୂଜା ସରିଲା।